କହିବି ସେଦିନ ତ ଦୁଧ ଅଛି ପିଲାଟା ତମେ ଜଣେ କିଏ ଗୋଟେ ଆସିଲା ବେଳେ ଲାଗିଲା ତ ଦୌଡ଼ିକି ମାସିଲେ ହେରି। ହଁ ଆସିଲା ବାଜି। ଭୁଲ କଣ? ହ୍ୟାଲୋ ହଁ ହ୍ୟାଲୋ। ଭାଉଜ ହଁ କହୁନ। କଣ କହୁନ କଥାଟା ବୁଝିପାରୁନ ଇଏ କହିଲା ପରେ ତମକୁ କଣ କହିବି ତମକୁ? କଣ କହିବି ତମକୁ କେତେ ଥର କହିଲିଣି କହିଲ? ସବୁଦିନେ ହଁ ହଁ କହୁଛ ପୁଣି ଠିକ ଟାଇମରେ ନାହିଁ କରୁଛ। ଆରେ କଣ ମାନେ ତମକୁ କହିବି ସେଦିନ ତ ଦୁଧ ଅଛି ପିଲାଟା ତମେ ଜଣେ କିଏ ଗୋଟେ ଆସିଲା ବେଳେ ଲାଗିଲା ତ ଦୌଡ଼ିକି ମାସିଲେ ହେରି। ହଁ ଆସିଲା ବାଜି। ଭୁଲ କଣ? ମୋ ଦାଣ୍ଡ ଠିଆ ହେଇକି ଥିଲା ସେତିକିବେଳେ ଆଉ ମୁଁ ଗେହିନି ମୋର ଠିଆ ଅସୁବିଧା ହେଲେ ହବ କି ନାହିଁ। କଣ ଠିଆ ହେଲେ ତମେ କଣ ତାକୁ ମୁଠି ମାରିଦବ ନା। ମୁଠି ମାରିଦେବି ତମ ଭଳି ମାଲ ଥାଉ ଥାଉ ମୁଠି ମାରିଦେବି କେମିତି? ତମେ ସେତେବେଳେ ପଳେଇଗଲ ବିଶ୍ୱାସ କରିବନି ପୁରା ପାଗଳ ଭଳିଆ ହେଲି ଜାଣିଛ କି ନାହିଁ। ଥୋଡି ନା ମୁଁ ସବୁବେଳେ ତମକୁ ଗେଅ ଦେବି। ଆଉ କାହିଁ କଣ ପାଇଁ ଦବନି? ଭାଇ ରହୁଛନ୍ତି ଗେଅ କଣ ସବୁବେଳେ ଦେବି? ଭାଇ ରହିଲେ କଣ ହେଲା ଭାଇ ସେ ତାଙ୍କର ରହିବେ ତାଙ୍କ ଡ୍ୟୁଟି ସେ ଯିବେ ଆମେ ଖେଳ କରିବା ଦି ଜଣ। ନା ନା ସେମିତି କେମିତି ଯେତିକି କଣ ଦବା ସେମିତି କଥା ଗେଅ ଦେବି ନା ଆଉ। ଦବା ତ କଥା ନାହିଁ ଡେଲି ମାନେ ଯେତେବେଳେ ଇଚ୍ଛା ତମେ ଦବ ନା ଆଉ। ଭାଇ ତ କାଇଁ ମାନେ ଦେଇପାରୁନାହାନ୍ତି। କଣ ମାନେ ଧମକଉଛ ନା କଣ ଭିଡିଓ ଫିଡିଓ ରଖିଦେଇଛ ବୋଲି? ନା ନା ଧମକେଇବି କଣ ପାଇଁ ଆରେ ଧମକଉନି ମୁଁ ସତ କଥାଟା କହୁଛି। ଭାଇ ଦେଖ ମୁଁ ଜାଣିଛି ତମେ ମତେ କହିଛ ଆଗରୁ ତମ ଭାଇ ତମକୁ ଗେହି ପାରୁନାହାନ୍ତି ହଁ କି ନାଇଁ? ଆରେ ହଁ ମାନୁଛି ସେ କେହି ପାରୁନାହାନ୍ତି ତାହେଲେ ମୋ ଗୋଟେ ସୁବିଧା ଦେଖିକି ଗେଁ ଗେଁ କରିବି ନା ନାଇଁ ଗୋଟେ ନୂଆ ବୋହୂଟା ତମେ ଜାଣିଛ। ଲୋକ ହଁ ତମ ଜାଣିଲେ ଖରାପ ଭାବିବେ ନା ନାଇଁ। ଖରାପ କଣ ଭାଉଜ ଦିଅର କହିବେ ଆଉ କଣ କିଛି ଜାଣିପାରିବେନି। ଆରେ ହଁ ଦିଅର ତମେ ନିଜ ଦିଅର ଟା ମୁଁ ଜାଣିଛି ଯେ ତଥାପି ଲୋକଙ୍କର ଗୋଟେ ଡାଉଟ୍ ରହିବ ନା ସବୁବେଳେ ଆମେ ସେଇଟା ଏନଗେଜ ରହୁଛେ କଥା ହଉଛେ। ମତେ କୁହ ସେଇଟା ସବୁ ସତ କଥା ଲୋକ ତ ଡାଉଟ କରିବେ ନିଶ୍ଚୟ। ତଥାପି ଫିର ବି ହୁଁ ଦେଖିକି ମୋ ସୁବିଧା ଦେଖିକି ହବ ନା ଆଉ। ତମ ଦାଣ୍ଡ ଟା ବଡ ବୋଲି ମୁଁ ତମକୁ ଛାଡିବାନି ସେଇଟା ଆଉ ବୋଲି ମୁଁ ବି ଆଉ ତମ କଥା ମୁଁ କଣ କହିବି ତମେ ତ ଜାଣିଛ ନିଜେ ଗାଣ୍ଡି ଦୁଧ ପିଲା ଏମିତି ଧରିଛ ନା ଆଉ ମୋ ବାଣ୍ଡ ତ ଉଠିବ ଉଠିବ ମାନେ ଯିଏ ଦେଖିବ ମାନେ ତମକୁ ନଗେଇଲା ପର୍ଯ୍ୟନ୍ତ ଆଉ ରହିପାରିବନି ହଁ କି ନାଇଁ? ତମ ସାଙ୍ଗ ଟା ତ ମତେ ଡେଲି ହୁକ ପକଉଛି ଗେଇବ ବୋଲି। କୋଉଟା କହୁ ଇଏ ରାହୁଲ? ହୁଁ ଶଳା ଏକ ନମ୍ବର ଗାଣ୍ଡି ମୁଣ୍ଡା ଅଛି ଆଉ। ସବୁବେଳେ ମତେ ଅନଉଛି। ତମେ କଣ ଅନଉଛ ନା ଅନଉନ? ମୁଁ ତ ଅନଉଛି। ତମେ ବି ଅନଉଛ? ହୁଁ କଣ ପାଇଁ? ହ୍ୟାଲୋ ହଁ ହ୍ୟାଲୋ ଭାଉଜ ହଁ କହୁନ। କଣ କହୁନ କଥାଟା ବୁଝିପାରୁନ ଇଏ କହିଲା ପରେ